ରାଜ୍ୟରେ ମୌସୁମୀ ସକ୍ରିୟ ସହ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ବଲାଙ୍ଗୀର ଜିଲ୍ଲାର ପଟନାଗଡ଼ରେ 102.4 ମିଲିମିଟର ରେକର୍ଡ କରାଯାଇଛି। ତା ସହିତ 7 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ହାରାହାରି ବର୍ଷା ଯଦି ଦେଖିବା ରାଜ୍ୟରେ ପାଖାପାଖି 17 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 7.8 ମିଲିମିଟର ତୁଳନାରେ ପାଖାପାଖି 119% ଅଧିକ ରହିଛି। ଏବଂ ଖାସ କରିକି ଆମର 1 ସେପ୍ଟେମ୍ବରରୁ ଆଜି ଯେଉଁ ରହୁଛି 8 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 101.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 78.2 ମିଲିମିଟର ତୁଳନାରେ 30% ଅଧିକ ରହିଛି। ବର୍ତ୍ତମାନ ଯଦି ଦେଖିବା ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା ଯେଉଁଟାକି ଆମ ରାଜସ୍ଥାନର ଜୈସଲମେର ବାହାରି କୋଟା ରାଇସେନ ତାପରେ ପେନ୍ଦ୍ରାଗଡ଼ ଛତିଶଗଡ଼ର ଆମର ଜାମସେଦପୁର ତାପରେ ପଶ୍ଚିମବଙ୍ଗର ଦିଘାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗାରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ସହିତ ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଆଜି ଆମର ଦକ୍ଷିଣ ପୂର୍ବ ଯେଉଁ ମଧ୍ୟପ୍ରଦେଶର ଅଞ୍ଚଳରେ ବାୟୁମଣ୍ଡଳ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଆଉ ଗୋଟେ ବାୟୁ ତାରତମ୍ୟ ସ୍ତର ଯେଉଁଟା 21 ଡିଗ୍ରୀ ଉତ୍ତର ଅକ୍ଷାଂଶ ରହୁଛି, ସେ ଅଞ୍ଚଳରେ 3.1-7.6 କିଲୋମିଟର ମଧ୍ୟରେ ରହୁଛି। ମୁଖ୍ୟତଃ ମୌସୁମୀ ନିମ୍ନଚାପ ରେଖା ଆଉ ବାୟୁ ତାରତମ୍ୟ ସ୍ତର ଏଇ ଯେଉଁ ରହୁଛି ସେଥିରେ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେମିତି ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ ଆମର ରହୁଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ତା ସହିତ ବରଗଡ଼ ଏବଂ ଅନୁଗୁଳ, ଢେଙ୍କାନାଳ, ଏସବୁ କଟକ ଏସବୁ ଜିଲ୍ଲାରେ ଗୋଟେ ଦୁଇ ସ୍ଥାନରେ ବର୍ଷାର ପରିମାଣ 7-11 ସେଣ୍ଟିମିଟର ସମ୍ଭାବନା ଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଯେହେତୁ ଘୂର୍ଣ୍ଣିବଳୟଟି ଦୂରେଇ ଯାଇଛି, ଧୀରେ ଧୀରେ ରାଜ୍ୟରେ ବର୍ଷାର ପରିମାଣ କମିବ। ଖାସ କରିକି 9 ଏବଂ 10 ତାରିଖରେ ବର୍ଷାର ପ୍ରଭାବ କମିବ, ତାପମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। 11 ତାରିଖ ପରଠାରୁ ପୁଣି ରାଜ୍ୟରେ ବର୍ଷାର ବଢ଼ିବାର ସମ୍ଭାବନା ରହିଛି। ଖାସ କରି ଉପକୂଳ ଓଡ଼ିଶାର 11 ତାରିଖରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଯେହେତୁ ତାପମାତ୍ରା ବୃଦ୍ଧି ରହୁଛି ଏବଂ ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି, 11 ତାରିଖରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ। ଖାସ କରିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଗଞ୍ଜାମ, ଗଜପତି ପାର୍ଶ୍ୱବର୍ତ୍ତୀ ଯେମିତି ରହୁଛି କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ଆଭ୍ୟନ୍ତରୀଣରେ ଯଦି ଦେଖିବା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହିଛି। 12 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରି ବର୍ଷା ପାଇଁ ଢେଙ୍କାନାଳ, ଅନୁଗୁଳ, କଟକ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ସମ୍ଭାବନା ରହୁଛି। କିନ୍ତୁ ଯଦି ବିଜୁଳି ଘଡ଼ଘଡ଼ି ଦେଖିବା ଉପକୂଳ ଓଡ଼ିଶା ସମେତ ଆମର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ରହିବ। ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା ରାଜ୍ୟରେ 885 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 992.7 ମିଲିମିଟର ତୁଳନାରେ ପାଖାପାଖି 11% ନିଅଣ୍ଟିଆ ରହିଛି। ବର୍ତ୍ତମାନ ସମୟରେ 5-9 ଜିଲ୍ଲାରେ ନିଅଣ୍ଟିଆ ରେକର୍ଡ କରାଯାଇଥିବା ବେଳେ ଆମର ଯେଉଁ ରହୁଛି ଅବଶିଷ୍ଟ ଯେଉଁ 11 ଜିଲ୍ଲା ସେଥିରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।